ଆଜ୍ଞା, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ଜିଲ୍ଲା। ଏଠି କଳକାରଖାନାରୁ ଆରମ୍ଭ କରି ଆର୍ଥିକ ଅବସ୍ଥା ଏଠିକାର ବହୁତ ସ୍ୱଚ୍ଛଳ, ଏବଂ ଏଠି ବହୁତ ପ୍ରକାର ବିଜନେସ୍ କରୁଥିବା ଲୋକମାନେ ଆସୁଛନ୍ତି ବେପାର କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାକୁ, ଏବଂ ରାଜନୀତିକୁ ବେପାରୀକରଣ କରାଯାଉଛି, ତାକୁ ବଦଳାଇବା ପାଇଁ ଝାରସୁଗୁଡ଼ାବାସୀ ବର୍ତ୍ତମାନ ମନସ୍ଥ କରିଛନ୍। ଏବଂ ବିଗତ ଦିନରେ 15 ବର୍ଷ ଯେନ୍ ଶାସନ ଆପଣମାନେ ଦେଖିଛନ୍, ଏ ଜାଗାରେ ଯେନ୍ ପ୍ରକାର ମାନେ କଳକାରଖାନା ଉପରେ ଟଙ୍କା ଆଦାୟ କରି ରୋଜଗାର କରିକରି ଲୋକମାନଙ୍କର ଜନମତକୁ ବିଭ୍ରାନ୍ତ କରି ଯେଉଁମାନେ ଭୋଟ ନେଇଥିଲେ ତାଙ୍କର ଅନ୍ତ ହୋଇଛି, ଏବଂ ବର୍ତ୍ତମାନ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଯେ ଝାରସୁଗୁଡ଼ାର ଜଣେ ସମାଜସେବୀ ଯିଏକି ଝାରସୁଗୁଡ଼ାବାସୀଙ୍କର ସୁଖ ଦୁଃଖ ବୁଝିପାରିବ, ଲୋକମାନଙ୍କର ମାନେ ପ୍ରତ୍ୟେକ ଜାଗାରେ ଠିଆ ହୋଇପାରିବ, ଏବଂ ଝାରସୁଗୁଡ଼ା ଜିଲ୍ଲାର ବିକାଶକୁ ଆଗେଇ ନେବ। ଏବଂ ଯେଉଁ ନେତାମାନେ ବର୍ତ୍ତମାନ ଥିଲେ, 4 ଜଣ ନେତା ଝାରସୁଗୁଡ଼ା ଜିଲ୍ଲାର, ସେମାନେ ଆଜି ନାହାନ୍ତି, ତାଙ୍କର ଧ୍ୟାନ ଦେଇଯାଇଛି। ଏବଂ ବର୍ତ୍ତମାନ ପିଢ଼ି ପାଇଁ ମୋତେ ବିଧାୟକ ଭାବରେ ଦେଖିବା ପାଇଁ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି, ଏବଂ ବର୍ତ୍ତମାନ ମାନେ ଜଣେ ଲୋକାଲ ନେତାଙ୍କୁ, ଲୋକାଲ ଫର ଭୋକାଲ ନେତାଙ୍କୁ, ଯିଏକି ସମାଜସେବାରେ ନିଜର ଜୀବନକୁ ଉତ୍ସର୍ଗୀ କରିଥିବ ଏବଂ ଲୋକମାନଙ୍କର ସୁଖ ଦୁଃଖ ବୁଝିପାରିବ, ସେ ପ୍ରକାର ନେତା ଚାହୁଁଛନ୍ତି, ଏବଂ ବାହ୍ୟ ଜିଲ୍ଲାର ନେତାମାନଙ୍କୁ ଚାହୁଁନାହାନ୍ତି। ଏବଂ ବର୍ତ୍ତମାନ ଜନମତ ଯେଉଁ ହେବ ଝାରସୁଗୁଡ଼ା ଗଣତନ୍ତ୍ରରେ ପ୍ରକୃତ ଜନମତ ହେବ, ଏବଂ ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଆଶାୟୀ ପ୍ରାର୍ଥୀ, ଏବଂ ନିଶ୍ଚୟ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ଅଛି ଦିଲ୍ଲୀରେ, ମାନେ ଇଲେକ୍ସନ୍ ଯେଉଁ କମିଟି ଅଛି, ନିଶ୍ଚୟ ମୋତେ ପ୍ରାର୍ଥୀ ଭାବରେ ସିଲେକ୍ଟ କରିବେ। ଏବଂ ଯେହେତୁ ମୋର ନାଁଟା ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ପୁରା ପରିବ୍ୟାପ୍ତ ରହିଛି, ହଜାର ହଜାର ମୋର ପାଖକୁ ଫୋନ୍ ଆସୁଛି ଯେ ଟିକେଟ୍ କ'ଣ ହେଲା, କେବେ ଡିସାଇଡ଼୍ ହେବ। ଏବଂ ବର୍ତ୍ତମାନ ମୁଁ କହୁଛି ଯେ ଆମର ଯିଏକି ଅଛନ୍ତି ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର, ସେମାନେ ନିଷ୍ପତ୍ତି ନେବେ, ସେମାନେ ଯେଉଁ ନିଷ୍ପତ୍ତି ନେବେ ନିଶ୍ଚୟ ଉଚିତ ପଦକ୍ଷେପ ନେବେ, ଏବଂ କ୍ୟାଣ୍ଡିଡ଼େଟ୍ ସିଲେକ୍ସନ୍ରେ ସେ ମୋର ନାଁଟାକୁ ନିଶ୍ଚୟ ମାନେ ସିଲେକ୍ଟ କରିବେ ବୋଲିକରି ମୁଁ ଆଶା କରୁଛି। ଏବଂ ବିଗତ ଦିନରେ ଯେଉଁମାନେ ଥିଲେ ଏବଂ ପୁଣି ଏଠି ବେପାରୀକରଣ ରାଜନୀତିକୁ ମାନେ ଲୋକମାନେ ଚାହୁଁନାହାନ୍ତି, ଯେଉଁମାନେ ବେପାର କରିବା ଉଦ୍ଦେଶ୍ୟରେ ଆସୁଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ, ରାଜନୀତି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, କ୍ଷମତା ହାସଲ କରିଲା ପରେ ସେମାନେ ଯେଉଁ MCL ବେଦାନ୍ତ ଭୂଷଣ ଆଦିତ୍ୟ ବିଲରେ ବେପାର କରି କୋଟି କୋଟି ଟଙ୍କା ଆଦାୟ କରିବା ପାଇଁ ଚାହୁଁଛନ୍ତି, ଆସ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଝାରସୁଗୁଡ଼ାର ପରିବେଶକୁ ଦୂଷିତ କରିବା ପାଇଁ ଚାହୁଁଛନ୍ତି, ତାକୁ କୌଣସି ପ୍ରକାର ଝାରସୁଗୁଡ଼ାବାସୀ ବରଦାସ୍ତ କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଇନାହିଁ, ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ଗତ ବର୍ଷ 2022ରେ ମୋତେ ଚେୟାରମ୍ୟାନ୍ ଟିକେଟ୍ ଭାରତୀୟ ଜନତା ପାର୍ଟି ତରଫରୁ ମିଳିଥିଲା, ଏବଂ ମୁଁ 20,500 ଭୋଟ୍ ପାଇଥିଲେ ମୋର ଝାରସୁଗୁଡ଼ାବାସୀ। ଏଠି ଯେଉଁ ଗୁଣି ଜ୍ଞାନୀ ଲୋକମାନେ ଅଛନ୍ତି, ଭଦ୍ରଲୋକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ମୋତେ ବିପୁଳ ଭୋଟ୍ ଦେଇଥିଲେ। ଅଳ୍ପ ଭୋଟ୍ରେ ମୁଁ ପରାଜିତ ହୋଇଥିଲି, କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଏବଂ ମୋର ଜୀବନକୁ ରାଜନୀତିରେ ସମାଜସେବାରେ ଉତ୍ସର୍ଗୀକୃତ କରିଛି। ଏବଂ ବର୍ତ୍ତମାନ ମୋର ଉପରେ ନିଶ୍ଚୟ ନ୍ୟାୟ ହେବ, ଏବଂ ଭାରତୀୟ ଜନତା ପାର୍ଟିର ଯଦି ସଂଗଠନକୁ ଜିଲ୍ଲାରେ ମଜବୁତ କରିବାର ଅଛି, ତାହେଲେ ନିଶ୍ଚୟ ଦଳ ମୋ ପ୍ରତି ନ୍ୟାୟ କରିବ, ଏବଂ ତ୍ରିନାଥ ଗୋୟାଲ ହିସାବରେ ମୋତେ ଟିକେଟ୍ ଦେବ। ଆଜ୍ଞା, ଦେଖନ୍ତୁ, ଯେଉଁ ପ୍ରକାର ମୁଁ ଶୁଣୁଛି, ହଜାର ହଜାର ଫୋନ୍ ମୋ ପାଖକୁ ଆସୁଛି, ଏବଂ ମୋବାଇଲ୍ମାନଙ୍କରେ ସୋସିଆଲ୍ ମିଡ଼ିଆରେ ଯେଉଁ ମୁଁ ଦେଖୁଛି, ଲୋକମାନେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଲୈକେରା କିରିମିରା କୋଲାବେରାଠୁ ଆରମ୍ଭ କରି ଜିଲ୍ଲାର ବ୍ରୟାନଗର ବିଧାନସଭା କ୍ଷେତ୍ରରେ ମଧ୍ୟ ଲୋକମାନେ ମୋତେ ଫୋନ୍ କରୁଛନ୍ତି, ଆମର ଦଳର ନେତାମାନେ କର୍ମୀମାନେ ଫୋନ୍ କରୁଛନ୍ତି ଯେ କେବେ ଟିକେଟ୍ ଘୋଷଣା ହେବ BJP ର, ଆଉ ଆପଣଙ୍କୁ କେବେ ଟିକେଟ୍ ମିଳିବ, ତାହେଲେ ଯାଇ BJD ସାଙ୍ଗରେ ଭଲ ଲଢ଼େଇ ହେବ, ଆପଣ ଜୟଯୁକ୍ତ ହେବେ, ଏବଂ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ମାଟିର ସ୍ୱାଭିମାନକୁ ଆପଣ ହିଁ ରକ୍ଷା କରିପାରିବେ ବୋଲି ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି।